ପୁରାଣ ଅତୀତର କଥା ବର୍ତ୍ତମାନର ସମସ୍ୟା ଓ ଭବିଷ୍ୟତର ପଥପ୍ରଦର୍ଶକମୂଳକ ରଚନା ଆମେ ପୁରାଣ ଶୁଣିବାକୁ ଭଲ ପାଉ କାରଣ ତାହା ଆମ ଜୀବନର ନିର୍ମାଣ ସହିତ ସୁସ୍ଥ ସମାଜ ଗଠନର ସହାୟକ ହୋଇଥାଏ ଆଜିର ଆଲୋଚ୍ୟ ବିଷୟ ଖାଦ୍ୟ ପାଇଁ ପ୍ରଭୁ ଜଗନ୍ନାଥ ତ 12 ବର୍ଷ ବୁଲିଲେ ସେତେବେଳେ ମା ସୁଭଦ୍ରା କେଉଁଠି ରହିଥିଲେ ସନ୍ଥ ବଳରାମ ଦାସ ପଞ୍ଚସଖା ଯୁଗର ଅନନ୍ୟ ସାଧକ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଶିଷ୍ୟ ଜାତିପ୍ରଥାର ଉଚ୍ଛେଦ ପାଇଁ ନାରୀଙ୍କୁ ମର୍ଯ୍ୟାଦା ଦେବା ପାଇଁ ରଚନା କଲେ ପବିତ୍ର ଲକ୍ଷ୍ମୀ ପୁରାଣ ଯାହା ଅତୀତ ବର୍ତ୍ତମାନ ଓ ଭବିଷ୍ୟତର ଏକ ସମାଧାନପୂର୍ଣ୍ଣ ଲେଖା ଯୁଗେ ଯୁଗେ ଜାତିପ୍ରଥାକୁ ନେଇ ବିବାଦ ରହିଛି ସେ ଶବରୀଙ୍କ କଥାବସ୍ତୁ ହେଉ କିମ୍ବା କର୍ଣ୍ଣଙ୍କର ଶିକ୍ଷା ଗ୍ରହଣ କି ଏକଲବ୍ୟଙ୍କର ଆଙ୍ଗୁଳି ଦାନ ଅବା ଲକ୍ଷ୍ମୀପୁରାଣରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର କଳି ସବୁଠାରେ ଭଗବାନ ଲୋକଙ୍କୁ ଜାତିପ୍ରଥାକୁ ଉଚ୍ଛେଦ କରି ଏକ ଈଶ୍ୱର ଏକ ସନ୍ତାନର ବାର୍ତ୍ତା ଦେଇଆସୁଛନ୍ତି ଦିନେ ବଡ଼ ଭାଇ ବଳିଆଙ୍କ କଥାରେ ମାତି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ଘଉଡ଼ାଇ ଦେଲେ କଥା ସେତିକିରେ ସରିନଥିଲା ଆପଣମାନେ ଜାଣନ୍ତି ମା ରାଗିକି 12 ବର୍ଷ ବାରଦ୍ୱାର ବୁଲିବ ବୋଲି ଅଭିଶାପ ଦେଇଥିଲେ ମୁଁ ଚଣ୍ଡାଳୁଣୀ ଅନ୍ନ ନ ଦେଲା ଯାଏ ତୁମେ ସେହିଭଳି ବୁଲୁଥିବ ବୋଲି କହିଥିଲେ ଅଷ୍ଟବେତାଳଙ୍କୁ ଲଗାଇ ସବୁ ଅନ୍ନ ବୋହି ନେଲେ ଦୌଡ଼ିଆ ଖଟରେ ଠାକୁରଙ୍କୁ ଗଡ଼ାଇ ଦେଇଥିଲେ ଠାକୁର 12 ବର୍ଷ ବୁଲିଲେ ଶେଷରେ ଲକ୍ଷ୍ମୀଙ୍କ ହାତ ରନ୍ଧା ଖାଇ ବଡ଼ ଦେଉଳକୁ ଗଲେ ହେଲେ ଏହି 12 ବର୍ଷ ଯାଏ ମା ସୁଭଦ୍ରା କେଉଁଠି ଥିଲେ ଏହା ସନ୍ଥ ବଳରାମ ଦାସ ପୁରାଣରେ ସ୍ଥାନ ଦେଇନାହାନ୍ତି ସତ କିନ୍ତୁ ଆମ ମନର ଏକ ବିରାଟ ପ୍ରଶ୍ନ ଯେତେବେଳେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ନିନ୍ଦା କରି ଘଉଡ଼ାଇ ଦେଲେ ସେତେବେଳେ ସେ ଦରିଦ୍ର ହୋଇ ଭିକ୍ଷା ମାଗିବାକୁ ଦ୍ୱାର ଦ୍ୱାର ବୁଲୁଥିଲେ ଏହି ସମୟରେ ନିଜ ଭଉଣୀ ସୁଭଦ୍ରାଙ୍କୁ ତାଙ୍କ ମାଉସୀ ମାଆଙ୍କ ପାଖରେ ଛାଡ଼ିଦେଲେ ନାରୀ ନିନ୍ଦା କଲେ ନାରୀ ଅପମାନ କଲେ କ'ଣ ସବୁ ଭୋଗିବାକୁ ପଡ଼େ ଜନସମାଜକୁ ଜଣାଇଛନ୍ତି ଜାତିଭେଦ ଦୂର କରିଛନ୍ତି ସେଥିପାଇଁ ତ ରଥଯାତ୍ରା ଜାତି ଅଜାତିର ଉର୍ଦ୍ଧ୍ୱରେ ମହାବାହୁ ସେହି ମାଉସୀ ମା ଯିଏ ଦିନେ ସମୁଦ୍ର ଜଳରେ ମନ୍ଦିର ବୁଡ଼ି ଯାଉଥିଲା ବେଳେ ସମୁଦ୍ରର ଅଧା ଜଳ ଶୋଷି ମନ୍ଦିରକୁ ରକ୍ଷା କରିଥିଲେ ସେଥିପାଇଁ ତ ପ୍ରତିବର୍ଷ ଯେତେବେଳେ ପ୍ରଭୁ ରାଣୀ ଗୁଣ୍ଡିଚାଙ୍କ ଘରକୁ ବୁଲି ଯାଆନ୍ତି ଫେରିବା ବାଟରେ ତାଙ୍କ ମାଉସୀ ମାଆଙ୍କ ନିକଟରେ ଅଟକିଥାନ୍ତି ଓ ତାଙ୍କ ମନପସନ୍ଦର ପିଠା ପୋଡ଼ପିଠା ଖାଇ ଫେରନ୍ତି ସେହି ମାଉସୀ ମା ଯାହାକୁ ଦେବୀ ଅର୍ଦ୍ଧଶୋଷିନୀ କୁହାଯାଏ ସେ ମା ସୁଭଦ୍ରାଙ୍କୁ 12 ବର୍ଷ ସୁରକ୍ଷା ଦେଇଥିଲେ ପ୍ରଭୁ ସବୁବେଳେ ଚେତାଇ ଦିଅନ୍ତି ନିଜେ କଷ୍ଟ ପାଆନ୍ତୁ ପଛେ ଭକ୍ତଙ୍କୁ ବିପଦରେ ପକାଇବା ପାଇଁ ସେ କେବେ ମଧ୍ୟ ପ୍ରସ୍ତୁତ ନୁହନ୍ତି।